ହାଇ ଫ୍ରେଣ୍ଡ, ଆଶା କରୁ ସମସ୍ତେ ବହୁତ ଖୁସିରେ ଥିବେ। ଆଜି ଯାଉଛି ବାଲେଶ୍ୱର, କିନ୍ତୁ କାହା ପାଖକୁ କେଉଁଠି କିଛି କହିବିନି। ତ ବହୁତ ଜଲ୍ଦିରେ ଯାଉଛି, ତ ଗାଡ଼ି ଆଜି ନାହିଁ, ତ ଆଜି ଯାଉଛି ବସ୍ରେ ବାଲେଶ୍ୱର। ରାସ୍ତାରେ କ'ଣ କ'ଣ ହେଉଛି ସମସ୍ତଙ୍କୁ ଦେଖିବି। ତ ଆଜି କାହା ପାଖକୁ ଯାଉଛି, କାହାକୁ କିଛି କହିବିନି। ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। କାହା ପାଖକୁ ଯାଉଛି, କ'ଣ କରୁଛି, ସବୁ ଜାଣିପାରିବେ। ଓକେ, ବସ୍ରେ ଯିବା ପାଇଁ ପଡ଼ିବ ଆଜି। ଆଉ କ'ଣ ହେଉଛି ଦେଖିବା। ଆଉ ବହୁତ ଗରମ ବି ହେଉଛି। ବସ୍ରେ ଏଠି ଲସି ବିକ୍ରି ହେଉଛି, ଇଚ୍ଛା ହେଉଛି ଯେ ଯାଇକି କିଣି ଖାଇବା ପାଇଁ। ତ ବହୁତ ଲେଟ୍ ବି ହେଲାଣି ନା, ତ ବସ୍ ଛାଡ଼ିଦେବ ଜାଣିପାରୁନି। ତ ହଉ, କ'ଣ ହେଉଛି ଆଗକୁ ଦେଖନ୍ତୁ। ଏଠି ମୋ ସାଙ୍ଗ କ୍ୟାମେରା, ମାନେ ମୋବାଇଲ ରଖିବା ପାଇଁ ଯନ୍ତ୍ର ଯେଉଁଟା, କାଢ଼ିକି ଖୋଲିକି ଦେଖୁଛି। ଏବେ କ'ଣ ହେଉଛି ଦେଖିବା। ବସ୍ ତ ଛାଡ଼ିଦେଲା ଏବେ। ତ ଏବେ ଇଡ଼କୋ ଛକ ପାଖାପାଖି ଆସି ପହଞ୍ଚିଗଲେ। ତ ଏବେ ଦେଖିବେ ଆମ ଇଡ଼କୋ ଛକ ପାଖରେ କ'ଣ ଏବେ ହେଇଛି। ଦେଖିପାରୁଥିବେ ପୁରା କେମିତି ଆମ ବାଲିଆପାଳ ଲେଖାଯାଇଛି, ବାଲିଆପାଳ ସ୍ୱାଗତମ ଲେଖାଯାଇଛି। ତ ସବୁଆଡ଼େ ଲେଖାଯାଇଛି, ଲେକିନ୍ ଏଇଠି ଆମ ବାଲିଆପାଳ ଲେଖାଯାଇଛି, ବାଲିଆପାଳ ତୁ ସ୍ୱାଗତମ। ତ ବସ୍ରେ ଜଣାପଡ଼ୁନାହିଁ। ତ ମୁଁ ବାଇକ୍ରେ କେବେ ଭିଡ଼ିଓ ବନେଇଲେ ଦେଖାଇବି ସମସ୍ତଙ୍କୁ। ବହୁତ ସୁନ୍ଦର ଲେଖାହେଇଛି ବାଲିଆପାଳ, ସମସ୍ତେ ଆସନ୍ତୁ। ସାଙ୍ଗମାନେ, ବସ୍ରେ ବହୁତ ଗରମ ହେଉଛି, ଫେର ପୁଣି ଗରମ ଦୁନିଆଟା। ମୋ ସାଙ୍ଗ କହୁଛି, ମୋବାଇଲଟା ଦେନା ଟିକେ, ମୋ ମୁହଁ ଦେଖେ। ହଉ ଦେଖ, ତୁ ଶାନ୍ତିରେ ମୁହଁ ଦେଖ। ସାଙ୍ଗମାନେ, ବସ୍ରେ ବହୁତ ଗରମ ହେଉଛି ସତରେ। ତ ଆଜି କେଉଁଠି ଯାଉଛି, କ'ଣ ପାଇଁ ବାଲେଶ୍ୱର ଯାଉଛି, ତ ଆଜି ସମସ୍ତେ ଦେଖିପାରିବେ। ମୋ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେଖିପାରୁଛି ସାଙ୍ଗମାନେ, ମୁଁ ଏବେ ବସ୍ରୁ ଓହ୍ଲି ପଡ଼ିଲି। ଓହ୍ଲି ପଡ଼ିଲା ପରେ ବହୁତ ଗରମ ହେଉଛି। ତ ଯାଉଛି ଏବେ ବାଲେଶ୍ୱର ଓଭର ବ୍ରିଜ୍ ତଳେ। ତ ମୋତେ ଯେଉଁ ଲୋକେସନ୍ ପଡ଼ିଥିଲି କାଳିଆ ଭାଇ, ମୁଁ ସେଇ ଲୋକେସନ୍ ଯାଉଛି, ବାଲେଶ୍ୱର ଓଭର ବ୍ରିଜ୍ ତଳେ। ତ ଏଠି ବହୁତ ଭିଡ଼ିଓ ବି ବହୁତ ହେଇଛି, କିନ୍ତୁ ଚେଷ୍ଟା କରୁଛି ଯିବା ପାଇଁ। ଆଉ ମୋତେ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇଲେ। ବହୁତ ଗରମ କରୁଛି। ଓକେ, ମୋତେ ଯେଉଁ ଲୋକେସନ୍ ଦେଇଥିଲେ, ମୁଁ ସେଇ ଲୋକେସନ୍ ପାଖରେ ଆସି ପହଞ୍ଚି ଯାଇଛି। ତ କାଳିଆ ଭାଇ ସେଠି ବସିଛନ୍ତି। ତ ମୁଁ ଯାହା ପାଖକୁ ଆସିଥିଲି ସାଙ୍ଗମାନେ, ତାକୁ ଦେଖିବେ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ସିଏ ଆସିକି 5 ମିନିଟ୍ ଆସିକି ପହଞ୍ଚିଯିବେ କହିଛନ୍ତି। ତ ମୁଁ ଯାହାକୁ ଦେଖା କରିବା ପାଇଁ ଆସିଥିଲି, ସେ ଏବେ ଆସିକି ପହଞ୍ଚି ଯାଇଛନ୍ତି, ଆମ ଉଦିତ ଭାଇ। ଭାଇ, ଜୁହାର ଭାଇ। ଭାଇ, କେମିତି ଭଲ ଅଛନ୍ତି ନା? ଭାଇ, ବାଲିଆପାଳ। ବାଲେଶ୍ୱର ଆସିଥିଲି ତୁମରି ପାଇଁ ଦେଖା କରତେ। ଆଉ ବହୁତ ଦିନ ନା, କାମ ତ ବେଶୀ କିଛି ନାହିଁ, ବାକି ତୁମରି ପାଇଁ ଦେଖା କରତେ ଆସିଲି। ଆଉ ଭାଇ, ଭଲ ଅଛି ନା? ଭାଇ, କ'ଣ ଖାଇଲେ କ'ଣ? ଆଜ୍ଞା? ଉଠିକି ଆଇଲି। ଏବେ ଉଠିଗଲେ। ଭାଇ, ମୁଁ ଭାଇ ସବୁଦିନ ୟୁଟ୍ୟୁବରେ ଦେଖେ, କିନ୍ତୁ ଫେସ୍ ଦେଖିନଥିଲି। ଆଜି ମୁଁ ଔକାତରେ ଦେଖିଛି। ଭାଇ, କ'ଣ ଖାଇଛ ନା କ'ଣ ଖାଇବ? ଏବେ ଉଦିତ ଭାଇଙ୍କ ଦେଖା କରିକି ପୁଣି ଘରକୁ ଯାଉଛି। ତ ଭାଇଙ୍କ ସାଙ୍ଗେ ଦେଖା ହେଲା ପରେ ବହୁତ ମନ ଖୁସି, ପୁରା ବହୁତ ମନ ଖୁସି। ତ ତାଙ୍କ ପାଖରେ ବେଶୀ କିଛି କଥା ହେଇଗଲାନି, କାହିଁକି ନା ତାଙ୍କୁ ଦେଖିଲା ପରେ ଛାତି ଧଡ଼ପଡ଼ ଲାଗିଲା। ତ ତାଙ୍କୁ ଦେଖିଲା ପରେ ବହୁତ ମନ ଖୁସି ହେଲା। ସେ ଏବେ ଯାଉଛି, କ'ଣ ଦୁଇଟା ଖାଇକି ପୁଣି ବାହାରିବା ଘରକୁ। ତ ସାଙ୍ଗମାନେ କେହି ରାଗିବେନି, ଉଦିତ ଭାଇଙ୍କ ଭିଡ଼ିଓ ଭଲସେ କରିପାରିଲିନି, ତ ସେଥିପାଇଁ ଦୁଃଖିତ। କାହିଁକି ନା ତାଙ୍କ ପାଖକୁ ଗଲା ପରେ ନର୍ଭସ୍ ଲାଗିଲା, ଡର ଲାଗିଲା, ତ ସେଥିପାଇଁ ତାଙ୍କ ଭିଡ଼ିଓ ଭଲସେ କରିପାରିଲିନି। ତ ଠିକ୍ ଅଛି, ଆଉ ତାଙ୍କ ସହ ଫଟୋ ଯଦି କରୁଛି, ମୁଁ ଅପଲୋଡ଼ କରିଦେଉଛି ତ ୟୁଟ୍ୟୁବରେ। ତ ମୁଁ କରିଦେଇଯିବି, ତ ଦେଖିପାରୁଥିବେ ସମସ୍ତେ। ତ ଠିକ୍ ଅଛି, ଏବେ ବସ୍ରେ ବସେଇଛି। ମୋ ଚ୍ୟାନେଲ୍ଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦେଇକି ଟିକେ ବହୁତ ମାତ୍ରାରେ ଲାଇକ୍ ଦେଇକି ତ ମୋ ଚ୍ୟାନେଲ୍ଟିକୁ ବଢ଼େଇ ଦିଅନ୍ତୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବସ୍କ୍ରାଇବ୍ କରନ୍ତୁ, ସାନ ଭାଇକି ଟିକେ ଆଗକୁ ବଢ଼ି ଦିଅନ୍ତୁ।